କଟକ ଛତ୍ରପୁରରେ ନୂଆକରି ନିର୍ମାଣ ହୋଇଥିବା ଅର୍ବାନ ହାଟ ଆବଣ୍ଟନକୁ ନେଇ ନୂଆ ବିବାଦ। ପିଣ୍ଡି ପାଇବାକୁ କିଏ ଯୋଗ୍ୟ କିଏ ଅଯୋଗ୍ୟ ଏନେଇ ସିଏମସିର ଆକଳନ ସରିନି। ହେଲେ ଏହା ପୂର୍ବରୁ ପିଣ୍ଡି ଟୋକନ ବାଣ୍ଟି ସାରିଲେଣି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଯାହାକୁ ନେଇ ପୁଣି ଏକ ନୂଆ ବିବାଦ ଦେଖାଦେଇଛି। ପିଣ୍ଡି ଆବଣ୍ଟନ ସିଏମସି ଦାୟିତ୍ୱରେ ଥିବାବେଳେ କେଉଁ ଅଧିକାରରେ ବିଧାୟକ ଏଭଳି କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ କର୍ପୋରେଟର। ଏମିତିକି ପିଣ୍ଡି ଆବଣ୍ଟନ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ହେଲେ ବିଧାୟକ କମିଟି ଏବଂ ସିଏମସି ଅଧିକାରୀଙ୍କୁ ବାଇପାସ୍ କରି ନିଜ ଦଳୀୟ ଅଧିକାରୀଙ୍କୁ ଏ ପିଣ୍ଡି ଟୋକନ ବାଣ୍ଟୁଥିବାର ଦଳ ଆଣିଛି ଅଭିଯୋଗ। ଅନ୍ୟପଟେ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ବିଧାୟକ ନିଜେ ବସି ଚିହ୍ନଟ ହୋଇଥିବା ବ୍ୟବସାୟୀଙ୍କୁ ଟୋକନ ବାଣ୍ଟିଛନ୍ତି। ଛତ୍ରବଜାର ଓ ମାଲଗୋଦାମ ବ୍ୟବସାୟୀଙ୍କୁ ନେଇ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। କମିଟି ଯେଉଁ ବ୍ୟବସାୟୀଙ୍କୁ ଚିହ୍ନଟ କରିବ ସେମାନଙ୍କୁ ପିଣ୍ଡି ଆବଣ୍ଟନ କରାଯିବ। ଆଜି ଯେଉଁ ଅବସ୍ଥା ଉପୁଜିଛି ମ୍ୟୁନିସିପାଲିଟି ହେଉ କିମ୍ବା ବିଧାୟକ ହୁଅନ୍ତୁ ଆଉ ଏବଂ ସେଠିକାର ବସିଥିବା ବ୍ୟବସାୟୀମାନେ ବି ହୁଅନ୍ତୁ, ଯେଉଁ ଟୋକନ ବଣ୍ଟା ହେଉଛି ଆଗାମୀ ଦିନେ ଏଇଟା ପ୍ରଶ୍ନବାଚୀ କାହିଁକି କେବଳ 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 ଏଇଟା ମ୍ୟୁନିସିପାଲିଟିର ଅଧିକାର ଅଛି ଏହାକୁ ବାଣ୍ଟିବାର, ଆଙ୍କୁ ବିଧାୟକ କୌଣସି ଅଧିକାର ନାହିଁ, କୌଣସି ଲିଗାଲ୍ ରାଇଟ୍ସ ନାହିଁ ତାକୁ ବାଣ୍ଟିବାର। ଦେଇଥିଲୁ 750 ରୁ 800, ଏଠି 500 କେତେ 35-40 ଭିତରେ ଗୋଟେ ଏକ୍ଜାକ୍ଟ ମୁଁ କହିବି ନିତ ସେଇଭଳିଆ ଟୋକନ ହେଇଛି। ତ ସେଇଟା ଫିଲ୍ଅପ୍ ହେଇଗଲା ପରେ ଯେଉଁମାନେ ବିକିବେ ଆଉ ଯେଉଁମାନେ ରହିଯିବେ ତାଙ୍କ ପାଇଁ ମଧ୍ୟ ଆମେ କେଉଁଠି ଟେମ୍ପରାରୀ ଭାବରେ ଚାଲିଥିବ ସେଇଠି, ଯେଉଁ ସେଦିନ ଯେଉଁ ପ୍ରୋସେସିଂ ପାଇଁ ଆମର MLA ମଧ୍ୟ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ମଧ୍ୟ ଆସିକିରି ସମସ୍ତଙ୍କୁ ନିବେଦନ କରିଥିଲା ଆଉ ସମସ୍ତେ ମଧ୍ୟ ଏକମତ ହୋଇଛନ୍ତି। ଗଲା 16 ତାରିଖରେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଆସି ଅର୍ବାନ ହାଟ ଉଦ୍ଘାଟନ କରିଥିଲେ। ହେଲେ ଏହାକୁ 11 ଦିନ ବିତି ଯାଇଥିଲେ ବି ଶୂନଶାନ ହୋଇପଡ଼ିଛି କୋଟି କୋଟି ଟଙ୍କାରେ ନବନିର୍ମିତ ସ୍ମାର୍ଟ ପରିବା ମାର୍କେଟ। ବର୍ତ୍ତମାନ ସିଏମସି ପକ୍ଷରୁ 540 ପିଣ୍ଡି ନିର୍ମାଣ କରାଯାଇଛି, ହେଲେ ବ୍ୟବସାୟୀଙ୍କ ସଂଖ୍ୟା ପାଖାପାଖି 700 ରୁ ଉର୍ଦ୍ଧ୍ୱ ହେବ। ତେବେ ପିଣ୍ଡି କାହାକୁ ଆବଣ୍ଟନ କରାଯିବ କାହାକୁ ନାହିଁ ତାହା ଚିହ୍ନଟ ହୋଇପାରୁନାହିଁ। ଗୋଟିଏ ପଟେ ବ୍ୟବସାୟୀ ସଂଘ କହୁଛି କ୍ରିୟାନୁଷ୍ଠାନ କମିଟି ତାହା ସ୍ଥିର କରିବ, ଅନ୍ୟପଟେ ବିଧାୟକ ପିଣ୍ଡି ଟୋକନ ବାଣ୍ଟିବାରୁ ବିବାଦ ବଢ଼ିଛି। ତେବେ ପ୍ରସଙ୍ଗରେ ସିଏମସି ମେୟର କହିଛନ୍ତି ବ୍ୟବସାୟୀ ସଂଘଙ୍କ ସହ ଆଲୋଚନା କରି ସିଏମସି ହିଁ ପିଣ୍ଡି ଆବଣ୍ଟନ କରିବ। ବିଧାୟକ ପିଣ୍ଡି ବାଣ୍ଟିବା ପ୍ରସଙ୍ଗରେ ତାଙ୍କ ପାଖରେ କିଛି ସୂଚନା ନାହିଁ କହିଛନ୍ତି ମେୟର ସୁବାସ ସିଂ। ଖୁବ୍ ଶୀଘ୍ର ସେ ପ୍ରୋସେସ୍ ହେଉଛି। ଅଣ୍ଟା ଯିବ ଦେଖିବେ, ଏଇଟା ଏକରେ ପ୍ରଶାସନ କରିବ, ସିଏମସିର ହାଟ ସମସ୍ତେ ମିଶି କରିବେ, ସିଏ ବି ଗୋଟେ ଅଂଶ ସମସ୍ତେ ଅଂଶ। ସିଏମସି କମିଶନର ଅନରେବୁଲ ମେୟର ସିଏମସି ଏବଂ ମୁଁ ମଧ୍ୟ ମିଳିତ ଆଲୋଚନା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16 ତାରିଖ ଦିନ ଶୁଭ ଉଦ୍ଘାଟନ କରିଥିଲେ ବିଜୁ ଅର୍ବାନ ହାଟ ଛତ୍ରବଜାର ବିଜୁ ଅର୍ବାନ ହାଟ ମାଲଗୋଡ଼ାଉଁ। ତ ଏବେ ଯାହା ନମ୍ବର୍ସ ରହିଛି ନମ୍ବର୍ସ ହିସାବରେ ଯେଉଁମାନେ ରେଜିଷ୍ଟର୍ଡ ଭେଣ୍ଡର୍ସ ଅଛନ୍ତି ତାଙ୍କୁ ସେ ଜାଗାରେ ଥଇଥାନ କରାଯାଉଛି। ବ୍ୟବସାୟୀଙ୍କ ସୁବିଧା ପାଇଁ ବନିଥିବା ସ୍ମାର୍ଟ ପିଣ୍ଡି ଆବଣ୍ଟନରେ ସମୟ ଗଡ଼ି ଚାଲିଛି। ୟା ଭିତରେ ଉପୁଜୁଥିବା ନୂଆ ନୂଆ ବିବାଦ ପିଣ୍ଡି ଆବଣ୍ଟନରେ ବାଧକ ସାଜୁଛି। ସବୁଠୁ ବଡ଼ କଥା ସିଏମସି ମେୟର ଏବଂ ଚୌଦ୍ୱାର ବିଧାୟକ ଉଭୟ ସରକାରୀ ଦଳର ହୋଇଥିଲେ ବି ଉଭୟଙ୍କ କଥାରେ ତାଳମେଳ ରହୁନାହିଁ, କଥା ଓ କାମରେ ରହୁଛି ପାର୍ଥକ୍ୟ। ଆଗାମୀ ଦିନରେ ଏହା କି ରୂପ ନେଉଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।